ठंडा कर देगा और गरम नहीं चले पूरा उड़ा कर देगा ए मां चच्ची के लल्लो घनिष्ठ संपर्क कथा न भागी पारी तुम्हारे जीवन एठी मो नाम होची पूर्णिमा बहिणीच्या स्नेहरे सदरे प्रेमरे केवळे पुण्य बोली डाकतात आज तो पूरा चंपीला पुण्य मोना पुण्य की मोना संक्रांत ये अपूर्व संक्रांत
ଚାକିରି ଦେଲା କୋଉଠି ଦେଲା ଧୋଲି ଧୋଲି କେତେବେଳେ ଦେଲା ଭୁବନେଶ୍ୱରରେ ଆଗରେ ଦେଲା ପଛରେ ଚାକିରି ଦେଇ ଆରେ ଶୁଣ ତୁ ଆ ଭିତରେ ଧୋଲି ଧୋଲି ଦେଇସାରିଲୁଣି ଆଉ ଧୋଲି ଧୋଲି ହେଇଗଲା ବୋଲ ଭାଇନା ଗୋଟେ କଥା କହିବି କଣ କହୁନୁ ମୁଁ ନା ଚାକିରି କରିବି ଆଉ ମାଗଣାରେ ରଙ୍ଗୀନ ଟିଭି ଦେଖିବି କନା ରଙ୍ଗିନୀ ଟିଭି ଦେଖିବୁ ଆଲୋ ତୁ ସେଠି ରଙ୍ଗିନୀ ଟିଭି ଦେଖିବୁ ନା ଧୋଲି ଧୋଲି ସେ ରାଣ୍ଡି ପୁଅ ମାଙ୍କ ସହିତ ସେଠି ରାସଲୀଳା କରିବୁ ଆଲୋ ସେଠି ଯେତିକି ରାଣ୍ଡି ପୁଅ ଅଛନ୍ତି ଧୋଲି ଧୋଲି ତୋ ରଙ୍ଗ ପୁରା ଚେଞ୍ଜ କରିଦେବୁ ଧୋଲି ଧୋଲି ପୁରା ଛିଡ଼େଇ କଣ ମତେ ରାଜି ବୋଲି କହୁଛ ମତେ କାଟି ଯାଇ ଏରିଆରେ ମୋର ଛୋଟ ମିସ୍ତ୍ରୀ ମୋ ଗାଁ ମୋର ବଡ ଉଠୁଛି ମତେ ରାଜି ବୋଲି କହିବ ନା ମୋର ତ ଛୁଆ କତ ଦିଅତେ ନା ଏତେ ଛୁଆ ତୁ ଛୁଆଟି ଆସି ମୋ ଶାଳେ ତୁ ଧୋଲି ଧୋଲି ଛୋଳା କି କଥା ଘରକୁ ଡାକେ ଟିଭି ସଜାଡୁ ପୁଣି ଗାଳି କରିବ ରାଜି କହିବ ଭାବୁଛ ତମେ ଏ ଶଳା ତୁ ଯିବୁ ନା ତୋ ପିଠିରୁ ଶଳା ଚୋପା ଛଡେଇବି ମୁଁ ଯାଉଛି ହଁ ତୁ ଆଉ ରାତିରେ ଆସିବିନି ଯାଉଛୁ ନା ଶଳା ଯେତେ ହେଲେ ବି ଆଉ ସଜାଡ଼ିବିନି ଶଳା ମୁଁ ନେଇ ଅନ୍ୟ ଜାଗାରେ ସଜାଡିବି ତୁ ଶଳା ଭାଇନା ମୁଁ ଚାକିରି କରିବି ରଙ୍ଗୀନ ଟିଭି ବି ଦେଖିବି ରଙ୍ଗିନୀ ଟିଭି ଦେଖିବା ଦରକାର ନାହିଁ ଚୁପଚାପ ତୁ ମୁଁ ଚାକିରି କରିବି ତୁ ଚାକିରି କରିବୁ ଚାକିରି କରିବି